ଆଜ୍ଞା ନମସ୍କାର, ମୁଁ ପ୍ରଶାନ୍ତ ମହାପାତ୍ର ଜଗତସିଂହପୁର। ଆପଣ ଜାଣିଛନ୍ତି କି ଜଗନ୍ନାଥ ମନ୍ଦିର ପ୍ରାୟତଃ ଶହ ଶହ ବର୍ଷ ଧରି ବାଲିରେ ଦବି ଯାଇକି ରହିଥିଲା। ଏ କାହାଣୀ ହେଉଛି ସେ ସମୟର କଥା, ବହୁ ବର୍ଷ ତଳର କଥା, ଯେତେବେଳେ ବିଶ୍ୱକର୍ମା ବେଶରେ ଆସିକି ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଶ୍ରୀକୃଷ୍ଣ ମହାପ୍ରଭୁ ଆସିକି ତିନି ଦିଅଁ ତିଆରି କରିଦେଇଥିଲେ। ଗୁଣ୍ଡିଚା ରାଣୀ ବହୁତ ଯେତେବେଳେ ସାଉଣ୍ଡଟା ନ ଶୁଗା ଯାଇଥିଲା, ଠକଠକ ସାଉଣ୍ଡ ଶୁଗା ଯାଇନଥିଲା, ରାଜା ଓ ରାଣୀ ଭାବିଲେ ଯେ ବୁଢ଼ା ମଣିଷଟି ତା ଭିତରେ ବୋଧେ ମରିଗଲେ। ସେଥିପାଇଁ ଖୋଲିଲା ବେଳକୁ ତିନି ଦିଅଁ ସେଇ ବେଶରେ ରହିଛନ୍ତି, ଅଧା ଅଧା ଗଡ଼ା ହାତରେ ରହିଛନ୍ତି, ଗୋଡ଼ ନାହିଁ। ତ ସେ ବୁଢ଼ା ମଣିଷଟି ଅନ୍ତର୍ଧ୍ୟାନ ହେଇଯାଇଥିଲେ। ତ ଉପରୁ ବାଣୀ ଯାଇଥିଲା ଯେ ସେଇ ତିନି ଦିଅଁ ପୂଜା ପାଇବେ, ସେଇ ରୂପ ସେଇ ବେଶରେ। ତ ରାଜା ଇନ୍ଦ୍ରଦ୍ୟୁମ୍ନ ବହୁତ ଚିନ୍ତାରେ ରହିଲେ, ଯଦି ହେଇଗଲା ତ ବଡ଼ ଭୁଲ ହେଇଗଲା, ତଥାପି ଯଦି ହେଲା ବି ସେଇ ଦିନ ଯଦି ପୂଜା ପାଇବେ ତ କେମିତି ପୂଜା ପାଇବେ, କେମିତି ପ୍ରତିଷ୍ଠା ହେବ, ପ୍ରାଣ ପ୍ରତିଷ୍ଠା କେମିତି ହେବ। ତ ଏଇ ଚିନ୍ତା ଥିଲାବେଳେ ଥରେ ନାରଦ ଆସି ପହଞ୍ଚିଥିଲେ। ନାରଦ ମୁନିବରଙ୍କୁ ରାଜା ଇନ୍ଦ୍ରଦ୍ୟୁମ୍ନ ବହୁତ ନିବେଦନ କରିଥିଲେ ଯେ ଆପଣ ପ୍ରାଣ ପ୍ରତିଷ୍ଠା କରନ୍ତୁ। ତ ନାରଦ ମୁନି କହିଥିଲେ ଯେ ପ୍ରାଣ ପ୍ରତିଷ୍ଠା ମୁଁ କ'ଣ କରିବି, ସ୍ୱୟଂ ବ୍ରହ୍ମକୁ ଆମେ ପ୍ରାଣ ପ୍ରତିଷ୍ଠା କ'ଣ କରିବୁ। ସ୍ୱୟଂ ବ୍ରହ୍ମଦେବ ଆସିବେ ମର୍ତ୍ତ୍ୟପୁରକୁ ପ୍ରାଣ ପ୍ରତିଷ୍ଠା କରିବା ପାଇଁ। ସେ ବ୍ରହ୍ମଦେବ କେମିତି ଆସିବେ ନା, ତାଙ୍କୁ ଆମନ୍ତ୍ରଣ କରିବାକୁ ପଡ଼ିବ। କିନ୍ତୁ ଗୋଟେ ଛୋଟିଆ କଥା କହି ରଖୁଛି, ଆମେ ବ୍ରହ୍ମଲୋକକୁ ଯାଇକି ଆମନ୍ତ୍ରଣ କରି ଆସିଲା ବେଳକୁ କେତେ ଶହ ଶହ ବର୍ଷ ଯାଇପାରେ। ରାଜା କହିଲେ ମୋ ଜୀବନ ପଛେ ଚାଲିଯାଉ, କିନ୍ତୁ ମୁଁ ଏତିକି କାମ କରିଦେବି।